ଐତିହାସିକ ଠାକୁରାଣୀ ଯାତ୍ରା। ଗୋଟିଏ ମଣ୍ଡପରେ ଦୁଇ ଆରାଧ୍ୟ ଦେବୀ ମାଙ୍କ ଘଟ ଧରି ଚାଲିଛି ସହର ପରିକ୍ରମା। ଢୋଲ ମହୁରୀ ଘଣ୍ଟ ଗିନି ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ସହର। ବାଘ ଘୋଡ଼ା ବୃଷଭ ପଛେ ପଛେ ବିଶାଳ ପଟୁଆରରେ ମାଙ୍କ ଘଟକୁ ମୁଣ୍ଡରେ ଧରି ସହର ପରିକ୍ରମା କରାଯାଉଛି। ଏହି ସୁଯୋଗ ଜୀବନରେ ବାରମ୍ବାର ଆସେନି, ଗୋଟିଏ ଥର ପାଇଛି, ଜାଣିନାହିଁ ଆଗକୁ ପାଇବି କି ନାହିଁ, ତଥାପି ମୁଁ ଏତିକି କାମ କରୁଛି ମା ସମସ୍ତଙ୍କର ସୁଖ କାମନା ସବୁବେଳେ ମା ଆମେ ଯେତେବେଳେ ଯାହା ଚାହିଁଛେ ମା ସବୁବେଳେ ସେ ଦେଇଛନ୍ତି। ଭଗବାନ କରନ୍ତୁ ଏମିତି ମାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ, ଆମେ ସମସ୍ତେ ସୁସ୍ଥ ଆଉ ନିରୋଗ। ଘୁମୁସର ମାଟିର ଆରାଧ୍ୟ ଦେବୀ କୁଳାଳ ଗ୍ରାମର ମା ବ୍ୟାଘ୍ର ଦେବୀଙ୍କୁ ଶଗଡ଼ ଗାଡ଼ିରେ ଆଣିବା ପରେ ଅସ୍ଥାୟୀ ମଣ୍ଡପରେ ବିଜେ କରି ପୁଣି ଭଞ୍ଜନଗର ସହରର ଆରାଧ୍ୟ ଦେବୀ ମା ଠାକୁରାଣୀଙ୍କୁ ମଧ୍ୟ ଅସ୍ଥାୟୀ ମଣ୍ଡପରେ ବିଜେ କରାଯାଏ। ଗୋଟିଏ ମଣ୍ଡପରେ ଦୁଇ ଦେବୀ ବିଜେ ହେବା ପରେ ମହା ଆଡ଼ମ୍ବରରେ ଯାତ୍ରାକୁ 21 ଦିନ ଧରି ପାଳନ କରାଯାଉଛି। ପ୍ରତିଦିନ ମାଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ସହିତ ମଧ୍ୟାହ୍ନ ରାତ୍ରରେ ଅନ୍ନଭୋଗ, ସନ୍ଧ୍ୟାରେ ପଣାଭୋଗ ଲାଗି କରାଯାଏ। ସନ୍ଧ୍ୟା ସମୟରେ ମହିଳାମାନେ ମାଙ୍କ ଘଟକୁ ମୁଣ୍ଡରେ ଧରି ନଗର ପରିକ୍ରମା କରିଥାନ୍ତି। ପରିକ୍ରମା ସମୟରେ ମାନସିକଧାରୀମାନେ ବିଭିନ୍ନ ବେଶ ପଡ଼ି ମାଙ୍କ ସାଥିରେ ସହର ପରିକ୍ରମା କରିବାର ପରମ୍ପରା ରହିଆସିଛି। ଆମର ଏଇ ଅସ୍ଥାୟୀ ଦେବୀ ମଣ୍ଡପରେ ମା ବ୍ୟାଘ୍ର ଦେବୀ ଆଉ ଲୋକାଲ ଭଞ୍ଜନଗରର ମାନେ ମା ବୁଢ଼ୀ ଠାକୁର ଆଣିଥିବା ସଂକ୍ରାନ୍ତି ଦିନ ଆମର ହୋମ ଅନୁଷ୍ଠିତ ଏଇଠି ହୋଇଥାଏ। ନିଶ୍ଚିତ ଭାବେ କହିବି ଶ୍ରଦ୍ଧାଳୁମାନେ କିଏ କେଉଁ ପୁରପଲ୍ଲୀରୁ ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଥାନ୍ତି, ଲୋକଙ୍କର ବିଭିନ୍ନ ପ୍ରକାର ବିଶ୍ୱାସ ଅଛି, ନିଶ୍ଚିତ ଭାବେ ସେମାନେ ସକ୍ସେସ୍ ହେଉଛି ବୋଲି କହୁଥିଲେ। ଆମର ମା ବୁଢ଼ୀ ଠାକୁରାଣୀ ଆଉ ମା ବାଘ୍ର ଦେବୀଙ୍କର ପୂଜା ଅର୍ଚ୍ଚନା କରି ସେମାନେ ଯାହା ମନାସିଥାନ୍ତି ତାହା ନିଶ୍ଚିତ ଭାବେ ଫଳପ୍ରଦ ହେବ। ନଗର ପରିକ୍ରମା ସମୟରେ ଦୁଇ ଆରାଧ୍ୟ ଦେବୀ ବିରାଟ ପଟୁଆରରେ ଉପଜିଲ୍ଲାପାଳଙ୍କ ବାସଭବନରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରିବା ସହିତ ରାଜଭୋଗ ମାଙ୍କୁ ଅର୍ପଣ କରାଯାଇଥିଲା। ମାଙ୍କ ଆଶିଷ କାମନା କରିବା ସହ ଭଞ୍ଜନଗର ଉପଖଣ୍ଡବାସୀଙ୍କ ମଙ୍ଗଳ କାମନା କରିଥିଲେ ଉପଜିଲ୍ଲାପାଳ। ଯାତ୍ରାକୁ ଅଧିକ ଆକର୍ଷଣ କରିବା ପାଇଁ ଆଲୋକମାଳାରେ ସଜାଯାଇଛି ପୁରା ସହରକୁ। ନିର୍ମାଣ ହୋଇଛି ସୁଉଚ୍ଚର ତୋରଣ। ସହରର କାନ୍ଥଗୁଡ଼ିକରେ ଅଙ୍କାଯାଇଛି ସୁନ୍ଦର ସୁନ୍ଦର 3D ଚିତ୍ର। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶୃଙ୍ଖଳିତ ଭାବେ ଯାତ୍ରା ସମାପନ କରିବାକୁ ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ମା ଠାକୁରାଣୀଙ୍କର ଯେଉଁ ଭବ୍ୟ ଐତିହାସିକ ଯାତ୍ରା ଆରମ୍ଭ ହୋଇସାରିଛି, ସମ୍ପୂର୍ଣ୍ଣ ଭଞ୍ଜନଗର ଆଜି ମାଙ୍କର ଏ ଯେଉଁ ଯାତ୍ରାରେ ପୁରା ଉଲ୍ଲସିତ। ସମସ୍ତେ ପୁରା ଘରେ ଘରେ ସମସ୍ତେ ଗୋଟିଏ ଭାବାବେଗ ହୋଇ ପଡ଼ିଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ମାଙ୍କୁ ଆମନ୍ତ୍ରଣ କରିକି ତାଙ୍କ ଆଶିଷ ଲାଭ କରିବେ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ମା ଭଞ୍ଜନଗର ଉପଜିଲ୍ଲାପାଳଙ୍କର ବାସଭବନକୁ ଆସିଥିଲେ ଏବଂ ମାଙ୍କୁ ଆମେ ଭବ୍ୟ ସ୍ୱାଗତ କରିଥିଲୁ ଏବଂ ପୂଜାର୍ଚ୍ଚନା କରିଥିଲୁ। ଏବଂ ମୁଁ ମଧ୍ୟ ଆଶା କରୁଛି ମାଙ୍କର ଆଶୀର୍ବାଦରେ ଏହି ସବ୍ ଡିଭିଜନର ସର୍ବାଙ୍ଗୀନ ଉନ୍ନତି ହେଉ, ସବୁ ଲୋକ ନିରୋଗ ରୁହନ୍ତୁ ଏବଂ ଯାହା ଲୋକମାନଙ୍କର ଇଚ୍ଛା ଆଉ କାମନା ଅଛି ତା ପରିପୂର୍ଣ୍ଣ ହେଉ। ମାଙ୍କ ଯାତ୍ରା 3 ତାରିଖରୁ ଆରମ୍ଭ ହୋଇଥିବା ବେଳେ 24 ତାରିଖରେ ଯାଇ ଶେଷ ହେବ। ପରମ୍ପରା ଅନୁଯାୟୀ ଦୁଇ ଆରାଧ୍ୟ ଦେବୀଙ୍କ ଭେଟ ପରେ ଯାତ୍ରା ଶେଷ ହୋଇଥାଏ ବୋଲି କହିଛନ୍ତି NSC ଅଧ୍ୟକ୍ଷ। ଯେହେତୁ 6 ବର୍ଷ ଲୋକ ଅପେକ୍ଷା ଥିଲା ତାର ଅନ୍ତ ଘଟାଇବା ପାଇଁ ଆଡମ୍ବର ପୂର୍ଣ୍ଣ କରିବୁ ଆଉ ଆଡମ୍ବର କିପରି ହବ ତା ପ୍ରତି ଆମେ ଧ୍ୟାନ ଦେବୁ। ନିଶ୍ଚିତ ଭାବେ ଆଗକୁ ଆଡମ୍ବରରୁ ଆଉ କ'ଣ ଅଧିକ ଅଛି ତାକୁ ଚେଷ୍ଟା କରିବୁ ଆମେ କରିବା ପାଇଁ ଯାତ୍ରା ଯିବା। ଆମର ତହସିଲ ଅଫିସ୍ ଛକରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଡଟ୍ ଫେଷ୍ଟିଭାଲ୍ରେ ଯେଉଁ ଆକର୍ଷଣୀୟ ଜିନିଷ ତାକୁ ବି ଆମେ ଆର୍ଟ ମାଧ୍ୟମରେ ଲୋକଙ୍କୁ ଏତା କରାଇଥିଲୁ, ଲୋକଙ୍କୁ ଦେଖାଇଥିଲୁ ଆଉ 3D ମାଧ୍ୟମରେ ୱାଲ୍ ରାଇଟିଂ କରିଥିଲୁ ଯେଉଁଟାକି ଲୋକ ପସନ୍ଦ କରିଛନ୍ତି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।